ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्दस्वामिनिति नामिने। नमो विष्णुपादाय कृष्णप्रेष्ठाय भूतले श्रीमते वेदान्तस्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशकारिणे। मूकं करोति वाचालं पङ्गुं गिरिं यत्कृपातमहं वन्दे श्रीगुरुं दीनतारिणं परमानन्दमाधवं। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्तवृंद। हरे कृष्णा कृष्ण कृष्णा हरे हरे, हरे राम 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 हरे हरे। Hare Krishna. আমরা শ্রীমদ ভাগবতম ଫାର୍ଷ୍ଟ କ୍ୟାଣ୍ଟୋ ଚାପ୍ଟର 9, ଭଗବାନ ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ଭୀଷ୍ମ ଦେବଙ୍କ ପ୍ରାଣ ତ୍ୟାଗ କରୁଛେ। ଆଉ ଏଥିରେ ଆମେ ଏଥିରେ ଆମେ ଗତକାଲି ପଢିଲେ ଶ୍ଲୋକ ସଂଖ୍ୟା 42, ଯୋଉଥିରେ କି ତାଙ୍କର ପ୍ରାର୍ଥନାରେ ଭୀଷ୍ମ ଦେବ କହିଲେ ଯେ ବର୍ତ୍ତମାନ ମୁଁ ମୋର ସମସ୍ତ କର୍ମ, ମୋର ସମସ୍ତ ମନ, ଇନ୍ଦ୍ରିୟ ସମସ୍ତଙ୍କୁ ଏ ଦ୍ୱୈତରୁ ବାହାର କରିକି ଭଗବାନ କୃଷ୍ଣଙ୍କ ଠାରେ ପ୍ରବେଶ କରାଉଛି, ଦ୍ୱୈତରୁ ବାହାରି ଯାଉଛି। ତ ଏଇଟା ଆମେ କାଲି ଶ୍ରବଣ କଲେ, କେମିତି ଜଣେ ବ୍ୟକ୍ତି ଏଇ ଜଗତରେ ରହିକି ମଧ୍ୟ ସେ ସେଇ ଜଗତରେ ରହିପାରେ। ଏଇ ଜଗତରେ ଅଛି କିନ୍ତୁ ବାସ୍ତବରେ ସେ ସେଇ ଜଗତରେ ହିଁ ବାସ କରୁଛି, ଯେମିତି ଶୁଦ୍ଧ ଭକ୍ତମାନେ। ସେଇଟା ଆମେ କାଲି ବୁଝିବା ପାଇଁ ଚେଷ୍ଟା କଲେ। ଆଜି ଶ୍ଲୋକ ସଂଖ୍ୟା 43, ସୁତ ଉବାଚ। ବର୍ତ୍ତମାନ ଭୀଷ୍ମଦେବଙ୍କ ପ୍ରାର୍ଥନା ସରିଲା, ଭୀଷ୍ମଦେବ ଏହା କହିକି ରହିଯାଇଛନ୍ତି। ତାପରେ ସୁତ ଗୋସ୍ୱାମୀ କହୁଛନ୍ତି। एवं भगवती मनोवाग्दृष्टिवृत्तिभिः आत्मनि आत्मानम् आवेश्य सोऽन्तः श्वास उपारमात्। ଶ୍ରୀ ସୁତ ଗୋସ୍ୱାମୀ କହିଲେ, ଏହିପରି ଭାବରେ ଭୀଷ୍ମଦେବ ମନ, ବାଣୀ ଏବଂ ଦୃଷ୍ଟିରେ ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ନିଜକୁ ଲୀନ କରିଦେଲେ। ଏହିପରି ଭାବରେ ସେ ନୀରବ ହୋଇଗଲେ ଏବଂ ତାଙ୍କର ଶ୍ୱାସ ରୁଦ୍ଧ ହୋଇଗଲା। କେମିତି ତାଙ୍କର ଶରୀରଟା ତ୍ୟାଗ କଲେ ସେ? ନା, ସେ ନିଜର ମନ, ନିଜର ବାଣୀ ଆଉ ଦୃଷ୍ଟି ସବୁ ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ଲୀନ କରିଦେଲେ। ଲୀନ କରିଦେଲେ ମାନେ ଏକ ହେଇଗଲା। ତାଙ୍କର ଭଗବାନଙ୍କର ପାଦ ପଦ୍ମରେ ତାଙ୍କର ମନଟା ନିବେଶ ହେଇଗଲା। ଆଉ ତାପରେ ସେ ନୀରବ ହେଇଗଲେ। ଯୋଉ ପ୍ରାର୍ଥନା କରୁଥିଲେ ଆଉ ପ୍ରାର୍ଥନା ସରିଲା, ଆଉ ପ୍ରାର୍ଥନା କଲେନି, ଆଉ ତାଙ୍କର ଶ୍ୱାସ ରୁଦ୍ଧ ହେଇଗଲା, ମାନେ ଆଉ ନିଶ୍ୱାସ ପ୍ରଶ୍ୱାସ ଚାଲିଲାନି, ମାନେ ସେ ତାଙ୍କର ଶରୀରଟା ତ୍ୟାଗ କଲେ, ମାନେ ତାଙ୍କର ଆତ୍ମା ସେ କାଢିକି ଭଗବାନଙ୍କ ପାଦ ପଦ୍ମରେ ସମର୍ପଣ କରିଦେଲେ। ମାନେ ଆମେ ଯଦି ଭଗବାନଙ୍କର ଭକ୍ତ ହେବାକୁ ଚାହୁଁଛେ, ତାହେଲେ ଏଇଥିରୁ ଗୋଟେ ଶିକ୍ଷା ଦେ ଆମକୁ, ମନଟା, ଶରୀରଟା, ବୁଦ୍ଧିଟା, ଅହଙ୍କାରଟା, ଏଇଗୁଡାକୁ ଆଗ ଭଗବାନଙ୍କ ପାଦ ପଦ୍ମରେ ନିବେଶ କରିବାକୁ ପଡିବ। ଆତ୍ମାଟା ସେ ପର୍ଯ୍ୟନ୍ତ ନିବେଶ ହେବନି, ଯେ ପର୍ଯ୍ୟନ୍ତ ଆମେ ଏଇ ମନକୁ ଅନ୍ୟ ଆଡେ ରଖିଛେ ଆଉ ଭାବୁଛେ ଯେ ମୁଁ ଭଗବାନଙ୍କୁ ପାଇଯିବି ବୋଲିକି। ଏଇଟା ସମ୍ଭବପର ନୁହଁ। ଏଥିରେ କଣ ତାହେଲେ ଭୀଷ୍ମଦେବ ତ ଡାଇରେକ୍ଟ ଆତ୍ମା ତାଙ୍କର ଭଗବାନଙ୍କ ଠି ମିଳନ ହେଇଯାଇଥାନ୍ତା। ମନକୁ ଭଗବାନଙ୍କ ଠି ରଖିବାର କଣ ଦରକାର? ତେଣୁକରି ଏଠି କୁହାହେଲା ଯେ ତାଙ୍କର ମନକୁ, ତାଙ୍କର ଶରୀର, ତାଙ୍କର ଦୃଷ୍ଟି, ତାଙ୍କର ବାଣୀ, କାୟ, ମନ, ବାକ୍ୟ, ତିନିଟା ଯାକକୁ ଭଗବାନଙ୍କ ପାଦ ପଦ୍ମରେ ଲୀନ କରିଦେଲେ ତାପରେ ଆତ୍ମାଟା ଅଟୋମେଟିକାଲି ଭଗବାନଙ୍କ ପାଦ ପଦ୍ମକୁ ଗଲା। ଇଭେନ ଯେତେବେଳେ ଶିଶୁପାଳର ଭଗବାନ ବଧ କଲେ, ତାକୁ ଚକ୍ରରେ ତା ମୁଣ୍ଡ କାଟ ହେଲା, ତ ସେ ସମୟରେ ତାର ଆତ୍ମା ଭଗବାନଙ୍କର ପାଦ ପଦ୍ମରେ ପ୍ରବେଶ କଲା। କିନ୍ତୁ ଆମେ କହିବା ସେ ତ ରାକ୍ଷସ ଥିଲା, କିନ୍ତୁ ତାର ମନଟା ପୂର୍ବରୁ ଭଗବାନଙ୍କ ପାଦ ପଦ୍ମରେ ଲାଖି ଯାଇଥିଲା ବା ଲୀନ ହେଇଯାଇଥିଲା। କାହିଁକି ନା ସେ ଶତ୍ରୁ ଭାବରେ କିନ୍ତୁ ସବୁବେଳେ ଭଗବାନଙ୍କୁ ହିଁ ଭାବୁଥିଲା। ଯେମିତି କଂସ ମୃତ୍ୟୁ ଡରରେ ସବୁବେଳେ ଭଗବାନଙ୍କୁ ହିଁ ଭାବୁଥିଲା, ଯୁଆଡେ ଦେଖିଲେ ତାକୁ କୃଷ୍ଣ ହିଁ ଦେଖାଯାଉଥିଲେ ତାର ମୃତ୍ୟୁ ରୂପ। ଶିଶୁପାଳ ସେମିତି ଶତ୍ରୁ ଭାବରେ ସବୁବେଳେ କୃଷ୍ଣଙ୍କ, ମନଟା ତାର କୃଷ୍ଣଙ୍କ ପାଖରେ ଥିଲା। ତେଣୁକରି କୁହାଯାଏ, ରୂପ ଗୋସ୍ୱାମୀ କହିଛନ୍ତି ଯେ ଯେନ ତେନ ପ୍ରକାରେଣ ମନ କୃଷ୍ଣେ ନିବେଶୟ। ମନଟା କୃଷ୍ଣଙ୍କ ଠି ରହୁ। ତ ମନ ଗଲା ପରେ ହିଁ ତାପରେ ତମେ ଭଗବାନଙ୍କୁ ପାଇବା। ଯୋଉ କୁହାଯାଏ, ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବର। ଅନ୍ତକାଳରେ ଯିଏ କଳେବର ଛାଡୁଛି ଭଗବାନଙ୍କୁ ସ୍ମରଣା କରିକି, ସ୍ମରଣ କରିକି, ମନେ ପକେଇକି। ତ ମନଟା ଭଗବାନଙ୍କ ଠି ରହିବାର ଅଛି, ତାରପରେ ତୁମର ଆତ୍ମାଟା ଭଗବାନଙ୍କ ପାଖକୁ ଯିବ ବା ସେଇ ଲୋକକୁ ଯିବ। ନହେଲେ ସେଟା ପସିବଲ ନୁହଁ। ତ ଆମକୁ ଫାର୍ଷ୍ଟ ଆମେ ଜାଣିପାରିବା ଏଥିରୁ ଯେ ଆମ ମନଟା କେତେ ଭଗବାନଙ୍କ ପାଖରେ ରହୁଛି। ଏଟା ସବୁଠୁ ଯୋଉ ଲୋକମାନେ ବଡ ବଡ କଥା କୁହନ୍ତି ଆଉ ନିଜକୁ ଭକ୍ତ ବୋଲି ଭାବି ନିଅନ୍ତି, ଆମେ ଭାବୁ ସମସ୍ତେ ଗୋଟେ ଗୋଟେ, ଆମେ ନିଜକୁ ନିଜେ ଗୋଟେ ଶୁଦ୍ଧ ଭକ୍ତ ବୋଲି ଭାବୁ। କିନ୍ତୁ ଆମେ ଜାଣିବା ଯେ ଆମର ମନଟା କୋଉଠି ଅଛି, ଜପ କଲା ବେଳେ ମନଟା କୋଉଠି ରହୁଛି। ମନଟା ଯଦି ସବୁବେଳେ କୃଷ୍ଣଙ୍କର ପାଦ ପଦ୍ମରେ ଲୀନ ହେଇନି ବା ସବୁବେଳେ ପାଦ ପଦ୍ମ ଛଡା ଆଉ କିଛି ନାହିଁ ସେକେଣ୍ଡ ଜିନିଷ, ସେଇ ସମୟରେ ହିଁ ଆମେ ଜାଣିପାରିବା ଯେ ଆମେ ମୃତ୍ୟୁ ପରେ ଭଗବାନଙ୍କୁ ପ୍ରାପ୍ତ ହେବା। ଆଗ ମନଟା, ମନ, ବୁଦ୍ଧି, ବାକ୍ୟ, ତିନିଟା ଆଗ ଭଗବାନଙ୍କ ପାଦ ପଦ୍ମରେ ଲୀନ, ତାପରେ ଆତ୍ମାଟା। ଭାବାର୍ଥ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା। ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ। ଭୀଷ୍ମଦେବ ତାଙ୍କର ଭୌତିକ ଶରୀର ତ୍ୟାଗ କରିବା ସମୟରେ ଯେଉଁ ସ୍ଥିତି ପ୍ରାପ୍ତ ହୋଇଥିଲେ, ତାକୁ ନିର୍ବିକଳ୍ପ ସମାଧି କୁହାଯାଏ। କାରଣ ସେ ଭଗବତ ଚିନ୍ତନରେ ଆତ୍ମାକୁ ନିମଗ୍ନ କରିଦେଲେ ଏବଂ ତାଙ୍କର ଭଗବାନଙ୍କର ବିଭିନ୍ନ ଲୀଳା ସ୍ମରଣରେ ମନକୁ ନିଯୁକ୍ତ କରିଦେଲେ। ସେ ଭଗବାନଙ୍କର ଗୁଣଗାନ କଲେ ଏବଂ ତାଙ୍କ ସମକ୍ଷରେ ଦଣ୍ଡାୟମାନ ହୋଇଥିବା ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବାକୁ ଲାଗିଲେ ଏବଂ ଏହିପରି ଭାବରେ ତାଙ୍କର ସମସ୍ତ କ୍ରିୟା ଅଖଣ୍ଡ ଭାବରେ ଭଗବତ ଅଭିମୁଖୀ ହୋଇଗଲା। ଏହା ପୂର୍ଣ୍ଣତା ଲାଭର ସର୍ବୋଚ୍ଚ ସ୍ତର। ଭକ୍ତି ଯୋଗ ଅବଲମ୍ବନ କରି ପ୍ରତ୍ୟେକ ଏହି ସ୍ଥିତି ପ୍ରାପ୍ତ ହୋଇପାରିବେ। ଭକ୍ତିର ନିମ୍ନଲିଖିତ ନଅଟି ଅଙ୍ଗ ଅଛି, ଯଥା ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦପଦ୍ମ ପୂଜନ, ସ୍ତବନ, ଭଗବାନଙ୍କ ଆଜ୍ଞା ପାଳନ, ତାଙ୍କ ସହିତ ସଖ୍ୟ ଭାବ ଏବଂ ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ। ଏ ଭକ୍ତିର ଏ ନଅଟି ଅଙ୍ଗ ମଧ୍ୟରୁ କୌଣସି ଗୋଟିଏ ଅଙ୍ଗ କିମ୍ବା ସମସ୍ତ ଅଙ୍ଗ ବ୍ୟକ୍ତିର ଅଭୀଷ୍ଟ ପୂରଣରେ ସମଭାବରେ ଶକ୍ତିଶାଳୀ ଅଟନ୍ତି। ଓ ଗୋଟେ ଅଙ୍ଗ କଲେ ମଧ୍ୟ ଭଗବାନଙ୍କୁ ପାଇବା, ନଅଟା ଯାକ ଅଙ୍ଗ କଲେ ମଧ୍ୟ ଭଗବାନଙ୍କୁ ପାଇବା। ଗୋଟେ କର, ଦିଟା କର, ନଅଟା କର, କିଛି ଫରକ ନାହିଁ, ସବୁ ସମାନ, ଭଗବାନଙ୍କୁ ପାଇପାରିବା। କିନ୍ତୁ ଏସବୁ ଭଗବାନଙ୍କର ଜଣେ ବିଶିଷ୍ଟ ଭକ୍ତଙ୍କର ନିର୍ଦ୍ଦେଶରେ ଅଭ୍ୟାସ କରାଯିବା ଉଚିତ। ଆମେ ଆମ ନିଜର ମନର ଅଭ୍ୟାସରେ କରିବାନି, ସେଟା ମନୋଧର୍ମ ହେଇଯିବ। ଜଣେ ଭକ୍ତ, ଶୁଦ୍ଧ ସାଧୁ ଯାହା କହିବ, ତାଙ୍କ ଆଜ୍ଞାରେ ଆମେ ଭକ୍ତିଟା କରିବା। ଏଇ ଯୋଉ ନଅଟା ଅଙ୍ଗ, ଭଗବାନଙ୍କର ଭକ୍ତିଟା କରିବା। ପ୍ରଥମ ଅଙ୍ଗ ଶ୍ରବଣ ସମସ୍ତଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେଇଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ ଏକ ନୈଷ୍ଠିକ ସାଧକ ପକ୍ଷରେ ଅପରିହାର୍ଯ୍ୟ ଅଟେ। ଯେଉଁମାନେ ଅନ୍ତିମ ସମୟରେ ଭୀଷ୍ମଦେବଙ୍କ ସ୍ଥିତି ଲାଭ କରିବାକୁ ଇଚ୍ଛା କରନ୍ତି, ସେମାନେ ନିଷ୍ଠା ସହକାରେ ଭକ୍ତିର ଶ୍ରବଣ ଅଙ୍ଗକୁ ଅଭ୍ୟାସ କରିବା ଉଚିତ। ଭୀଷ୍ମଦେବଙ୍କର ମୃତ୍ୟୁକାଳୀନ ଅଲୌକିକ ଅବସ୍ଥା ସମସ୍ତଙ୍କ ପକ୍ଷରେ ପ୍ରାପ୍ତ ହେବା ସମ୍ଭବ ହୋଇପାରେ। ଯଦିଓ ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ପ୍ରକଟ ଅବସ୍ଥାରେ ନାହାନ୍ତି, ତଥାପି ଭୀଷ୍ମଦେବଙ୍କ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଉପଲବ୍ଧି ହୋଇପାରେ। ଭଗବତ ଗୀତା ତଥା ଶ୍ରୀମଦ୍ ଭାଗବତମର ବାଣୀ ଭଗବାନଙ୍କ ସହ ଅଭିନ୍ନ। ସେ ସବୁ ଭଗବାନଙ୍କର ବାଣୀ ରୂପ। ତାହା ଶ୍ରବଣ କଲେ ଭୀଷ୍ମଦେବଙ୍କ ତୁଲ୍ୟ ଅବସ୍ଥା ପ୍ରାପ୍ତ ହେବା ସୁଗମ ହୋଇଯାଏ। ଭୀଷ୍ମଦେବ ଅଷ୍ଟବସୁ ମଧ୍ୟରେ ଅନ୍ୟତମ ଥିଲେ। ପ୍ରତ୍ୟେକ ଜୀବ ବା ମାନବ ନିଶ୍ଚୟ ଜୀବନର ଏକ ନିର୍ଦ୍ଦିଷ୍ଟ ଅବସ୍ଥାରେ ମୃତ୍ୟୁବରଣ କରିବେ। କିନ୍ତୁ ଯେ ଭୀଷ୍ମଦେବଙ୍କ ଭଳି ମୃତ୍ୟୁବରଣ କରୁଛନ୍ତି, ସେ ଜୀବନରେ ପୂର୍ଣ୍ଣତା ଲାଭ କରୁଛନ୍ତି। କିନ୍ତୁ ଯେ ଭୂତ ପ୍ରକୃତିର ନିୟମ ଦ୍ୱାରା ମୃତ୍ୟୁବରଣ କରିବାକୁ ବାଧ୍ୟ ହେଉଛି, ସେ ଏକ ପଶୁ ଭଳି ମୃତ୍ୟୁବରଣ କରୁଛି। ଏହା ହେଉଛି ଏକ ମାନବ ଓ ଏକ ପଶୁ ମଧ୍ୟରେ ପାର୍ଥକ୍ୟ। କିନ୍ତୁ ମାନବ ଜୀବନ ବିଶେଷ କରି ଭୀଷ୍ମଦେବଙ୍କ ଭଳି ମୃତ୍ୟୁବରଣ କରିବା ନିମିତ୍ତ ଉଦ୍ଦିଷ୍ଟ। ବହୁତ ସର୍ଟରେ, କିନ୍ତୁ ଶ୍ରୀଲ ପ୍ରଭୁପାଦ ଏଠିରେ ପୁରା ସମଗ୍ର ଏଇ ଯୋଉ ଅଧ୍ୟାୟର ସାରଟା ରଖିଦେଲେ। ଏ ଯୋଉ ଅଧ୍ୟାୟଟା କଣ? ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତିରେ ଭୀଷ୍ମ ଦେବଙ୍କର ପ୍ରାଣ ତ୍ୟାଗ। ଆଚ୍ଛା, ପ୍ରାଣ ତ୍ୟାଗଟାରେ ଏତେ ବଡ କଣ ଅଛି ଯେ ଆମେ ତା ପାଇଁ ଏତେ ସିରିୟସଲି ଭାଗବତମରେ ଆମେ ସେଇଗୁଟା ଶ୍ରବଣ କରୁଛେ? କାହିଁକି ନା ପ୍ରାଣ ତ୍ୟାଗ ହିଁ ସବୁ କିଛି। ଭଗବାନଙ୍କୁ ପାଇବାର ଯୋଉ ଶେଷ ଅବସ୍ଥାଟା ହେଲା ଆମ ଶରୀରଟା କେମିତି ଛାଡୁଛେ। ସେଥିପାଇଁ ଭଗବତ ଗୀତାରେ ଭଗବାନ କହିଲେ ଯେ ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଳେବରମ୍। ସେ ମତେ ପାଏ ଯିଏ ମତେ ମନେ ପକେଇକି ତାର ଶରୀରଟା ଛାଡେ। ତ ଭଗବାନ ତ ଭଗବତ ଗୀତାରେ କହିଦେଲେ, କିନ୍ତୁ ତାକୁ ଡେମନଷ୍ଟ୍ରେଟ କିଏ କରିବେ? କେମିତି ସତରେ ଭଗବାନଙ୍କୁ ମନେ ପକେଇକି କେମିତି ଶରୀରଟା ଛାଡିବେ? ଆମେ ତ ଶୁଣିଲେ ଭଗବାନଙ୍କୁ ମନେ ପକେଇ, ଠିକ ଅଛି, ମଲା ବେଳେ ମନେ ପଡିବେ, ସେମିତିଆ ଭାବିଦେବା। କିନ୍ତୁ ନା, ଭକ୍ତ ଆଚାର୍ଯ୍ୟ ସେମାନେ ଏଟାକୁ ଦେଖାନ୍ତି କେମିତି ଶରୀରଟା ତ୍ୟାଗ କରାଯାଏ। ଭଗବାନ ଯୋଉ କହିଲେ, ତାର ଅର୍ଥଟା କଣ? ତ ଭୀଷ୍ମଦେବ ସେଇଟା ଦେଖଉଛନ୍ତି ଶ୍ରୀମଦ୍ ଭାଗବତମରେ। ଏଇ ଯୋଉ ଚାପ୍ଟରଟା, ଏଇଟା ଏତେ ଇମ୍ପୋର୍ଟାଣ୍ଟ, କାହିଁକି ନା ଏଥିରେ ଭଗବାନ ଯୋଉ କହିଲେ, ଭଗବାନଙ୍କୁ ପାଇବାର ଉପାୟଟା, ସେଟା କେମିତି ପ୍ରାପ୍ତ ହେବ, ସେଟା ଭୀଷ୍ମଦେବ ପ୍ରାକ୍ଟିକାଲ ଦେଖୁଛନ୍ତି। ସେ କେମିତି ଶରୀରଟା ତ୍ୟାଗ କରୁଛନ୍ତି ଆଉ ଭଗବାନଙ୍କୁ ପାଉଛନ୍ତି। ତ ଆମେ ସମସ୍ତଙ୍କୁ ପ୍ରଭୁପାଦ କହୁଛନ୍ତି ଯେ ଆମକୁ ଏଇ ଇଏରେ ଯିବାକୁ ପଡିବ, ଭୀଷ୍ମଦେବଙ୍କ ଭଳିଆ ଶରୀରଟା ଛାଡିବାକୁ ପଡିବ। ଯିଏ ଭୀଷ୍ମଦେବଙ୍କ ପରି ଶରୀରଟା ନ ଛାଡୁଛି, ସେ ପଶୁ ଯେମିତି ଶରୀର ଛାଡୁଛି ତାରି ଭଳିଆ, ମନୁଷ୍ୟ ଭଳିଆ ନୁହଁ। ସେ ମନୁଷ୍ୟ ହେଲେ ମଧ୍ୟ ଦି ଗୋଡିଆ ପଶୁ, କାହିଁକି ନା ତାର ନେକ୍ସଟ ଜନ୍ମଟା ପଶୁ ଯୋନିରେ ହେବ। ସେ ଭଗବାନଙ୍କୁ ପାଇପାରିବନି ଆଉ ଏଇ ଯୋଉ ଦୁର୍ଲଭ ମନୁଷ୍ୟ ଜନ୍ମଟା ନଷ୍ଟ ହେଇଯିବ। ତେଣୁକରି ସମସ୍ତଙ୍କୁ ୟାଙ୍କ ଭଳିଆ, ଭୀଷ୍ମଦେବଙ୍କ ଭଳିଆ ଶରୀର ତ୍ୟାଗ କରିବାର ଅଛି। ଭୀଷ୍ମଦେବ କେମିତି ଶରୀର ତ୍ୟାଗ କଲେ, ସେଟା ଭଗବାନ, ସେଟା ଏଇ ଚାପ୍ଟରରେ ପୁରା କୁହାଗଲା, କେମିତି ଭଗବାନଙ୍କୁ ପ୍ରାର୍ଥନା କରି କରି ଶରୀରଟା ତ୍ୟାଗ କଲେ। ଆଉ ଭଗବାନଙ୍କୁ ସେ କଣ ସବୁ ଶରୀର ତ୍ୟାଗ କରୁଛନ୍ତି, ସେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଭଗବାନଙ୍କୁ କଣ ସବୁ ପ୍ରାର୍ଥନା କରୁଛନ୍ତି? ଭଗବାନଙ୍କ ଲୀଳା ଗୁଣ ସବୁ କରୁଛନ୍ତି। ବ୍ରଜ ଲୀଳା ଗୁଡାକ ଭଗବାନଙ୍କର ପ୍ରାର୍ଥନାରେ ସେ ଗାଉଛନ୍ତି। ସେଇ ଭଗବାନ ବ୍ରଜରେ ଲୀଳା କରୁଥିଲେ। ହଁ, ଆଉ ସେ ଯୋଉ ଦେଖିଛନ୍ତି ଭଗବାନଙ୍କର ରାଜକୀୟ ସେଇ ଯୋଉ ଆମର ଯୋଉ ଯଜ୍ଞ, ଅଶ୍ୱମେଧ ଯଜ୍ଞ ବା ରାଜସୂୟ ଯଜ୍ଞ ଚାଲିଥିଲା, ସେଠିରେ ଯୋଉ ଭଗବାନଙ୍କର ବୈଭବ, ତାଙ୍କର ଅପୁଲେନ୍ସ ଦେଖିଛନ୍ତି,। ସେଇଗୁଡାକ ସେ ସ୍ମରଣା କରିକି ପ୍ରାର୍ଥନା କରୁଛନ୍ତି। ଆଉ ସେ ଯୋଉ ବିଜୟ ରଥର ସାରଥୀ ହେଇଛନ୍ତି ଭଗବାନ ଅର୍ଜୁନଙ୍କ ରଥରେ, ଆଉ ରଥ ଟାଣୁଛନ୍ତି, ଆଉ ତାଙ୍କର ପ୍ରତିଜ୍ଞାକୁ ଭାଙ୍ଗି ଦଉଛନ୍ତି ଭୀଷ୍ମଙ୍କର ପ୍ରତିଜ୍ଞା ରକ୍ଷା କରିବା ପାଇଁ, ତାଙ୍କର ଭକ୍ତର ପ୍ରତିଜ୍ଞା ରକ୍ଷା କରିବା ପାଇଁ। ସେଇ ଯୋଉ ଭଗବାନଙ୍କର ଯୋଉ ସବୁ ଲୀଳା, ସେଗୁଡାକ ସେ ପ୍ରାର୍ଥନା କରୁଛନ୍ତି ଭୀଷ୍ମଦେବ, ଆଉ ଶରୀରଟା ଛାଡୁଛନ୍ତି। ମାନେ ସେଗୁଡା ପ୍ରାର୍ଥନା କେମିତି ଆସୁଛି ତାଙ୍କର ବାକ୍ ବା ସ୍ପିଚରେ, କାହିଁକି ନା ତାଙ୍କର ମନଟା ସେଇ ଲୀଳା ଗୁଡାକରେ ନିବଦ୍ଧ। ସେଇଟା ହିଁ ତାଙ୍କର ମନରେ ଚାଲିଛି, ସେଇଟା ହିଁ ସେ ଭାବୁଛନ୍ତି। ଆଉ ସେଇଟା କହି କହିକି ସେଇ ତାଙ୍କର ଗୁଣ ଗାରିମା, ଭଗବାନଙ୍କର ଲୀଳା କଥା କହି କହିକି ସେ ତାଙ୍କର ନିରବ ରହିଯାଉଛନ୍ତି, ଶରୀରଟା ଛାଡୁଛନ୍ତି। ତ ଏ ଭଳିଆ ଶରୀର ଆମମାନଙ୍କୁ ଛାଡିବାକୁ ପଡିବ। ଯିଏ ବି ଏଭଳିଆ କରି ଶରୀର ଛାଡୁନେ, ସେ ଆମେ ଜାଣିବା ଯେ ସେ ଭଗବାନଙ୍କୁ ପାଉନି, ସେ ଯାଉଛି ନର୍କ ପୁରକୁ ବା ଅନ୍ୟ ଯୋନି ମାନଙ୍କୁ, ନୀଚ ଯୋନି ମାନଙ୍କୁ। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏକ୍ଜାମ୍ପଲ ଦେଖିବା, ଆମର ଆଚାର୍ଯ୍ୟ ମାନେ ସେ ସବୁ ଦେଖାନ୍ତି। ଯେମିତି ଶ୍ରୀଲ ପ୍ରଭୁପାଦ ତାଙ୍କର ଯେତେବେଳେ ଅପ୍ରକଟ ଲୀଳା କଲେ, ଶ୍ରୀଲ ଗୁରୁଦେବଙ୍କର ଲେକ୍ଚର ଅଛି ବହୁତ ସୁନ୍ଦର, ତାଙ୍କର ଗୁରୁଙ୍କର ଅପ୍ରକଟ ଲୀଳା ଉପରେ ସେ କହୁଛନ୍ତି ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଯେ ମୋ ଗୁରୁ ସ୍ୱଇଚ୍ଛାରେ ତାଙ୍କ ଶରୀରଟା ତ୍ୟାଗ କଲେ। ସେ ମୋ ଗୁରୁ ହେଲେ ଭଗବାନଙ୍କର ଶୁଦ୍ଧ ଭକ୍ତ, ଭଗବାନ ତାଙ୍କୁ ପଠେଇଛନ୍ତି, କୃଷ୍ଣ ତାଙ୍କୁ ପଠେଇଛନ୍ତି। ତ ସେ ଯେତେବେଳେ ଯିବାକୁ ଚାହିଁଲେ, ସେ କୃଷ୍ଣଙ୍କର ପରମିଶନ ମାଗିଲେ, କୃଷ୍ଣ ଏଲାଉ କଲେ, ତାପରେ ସେ ଶରୀରଟା ତ୍ୟାଗ କଲେ। ଆଉ ଆମେ ସମସ୍ତେ ଦେଖିଛେ, ପ୍ରଭୁପାଦଙ୍କର ମାନେ ଭିଡିଓ ଅଛି, ଆମେ ସବୁ ଶୁଣିଛେ, ବହିରେ ପଢିଛେ, ପ୍ରଭୁପାଦ କେମିତି ଶରୀର ତ୍ୟାଗ କଲେ। ବୃନ୍ଦାବନ ଧାମରେ ଶ୍ରୀମଦ ଭାଗବତମ କହୁଛନ୍ତି, ତାଙ୍କର ଲାଷ୍ଟ ସମୟ ପର୍ଯ୍ୟନ୍ତ ଭାଗବତମ ଟ୍ରାନ୍ସଲେଟ କରୁଛନ୍ତି ଆଉ ଶରୀରଟା ଛାଡୁଛନ୍ତି। ଡକ୍ଟର ଆସିକି କହୁଛି ତାଙ୍କର ମାନେ ଚର୍ମ ଗୁଡାକ ଅସ୍ଥି ସହିତ ଟଚ୍ ହଉଛି, ଏମିତି ଅବସ୍ଥା। ଏଇ ଅବସ୍ଥାରେ ପେନ ରେ ଜଣେ ଲୋକ ମରିଯାଏ, କିନ୍ତୁ ସେ ଭାଗବତମ ଟ୍ରାନ୍ସଲେଟ କରୁଛନ୍ତି। ଶୋଉ ନଥିଲେ ରାତିରେ ପୂର୍ବରୁ, ସେ ଯେତେବେଳେ ପ୍ରଚାର କରୁଥିଲେ, ଦିନ ରାତି ସେ ନିଦ୍ରା ନାହିଁ, ନିଦ୍ରା ଜୟ କରିଦେଇଥିଲେ। ଆଉ କେବଳ ପ୍ରଚାର, କେବଳ କୃଷ୍ଣ କଥା, ଆଉ କିଛି ନାହିଁ। ମାତ୍ର 10 ବର୍ଷ ବୟସରେ, 10 ବର୍ଷ ମଧ୍ୟରେ 14 ଥର ପୃଥିବୀକୁ ଟ୍ରାଭେଲ କରିଛନ୍ତି ଆଉ ଏତେ ଇସ୍କନ ମନ୍ଦିର, 108ଟା ଇସ୍କନ ମନ୍ଦିର ପ୍ରତିଷ୍ଠା କରିଛନ୍ତି ଆଉ ସମଗ୍ର ବିଶ୍ୱରେ ଗୋଟେ କ୍ରାନ୍ତି ଆଣିଛନ୍ତି କୃଷ୍ଣ ଭାବନାମୃତର। ତ ସେ ତାଙ୍କର ଶରୀରଟା ତ୍ୟାଗ କରୁଛନ୍ତି କେମିତି? ଶ୍ରୀମଦ ଭାଗବତମ କହିକି, ଭଗବାନଙ୍କର ଗୁଣଗାନ କରିକି। ସେ ସମୟରେ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଦର୍ଶନ କରିବା ପାଇଁ ଗଲେ। ସମସ୍ତ ତାଙ୍କର ସମସ୍ତ ଡିସାଇପଲ ମାନଙ୍କୁ ଡକା ହଉଥିଲା ଯେ ଶ୍ରୀଲ ପ୍ରଭୁପାଦ ବହୁତ ବିମାର ଅଛନ୍ତି, ଆସନ୍ତୁ ବୋଲିକି। ତ ଶ୍ରୀଲ ଗୁରୁଦେବ ଗଲେ ଦର୍ଶନ କରିବା ପାଇଁ ବୃନ୍ଦାବନ। ତ ଯେତେବେଳେ ଶ୍ରୀଲ ଗୁରୁଦେବ ଗଲେ, ପ୍ରଭୁପାଦଙ୍କୁ ପ୍ରଣାମ କଲେ। ପ୍ରଭୁପାଦ ବେଡରେ ଶୋଇଛନ୍ତି, ପ୍ରଭୁପାଦଙ୍କୁ ପ୍ରଣାମ କରୁଛନ୍ତି। ତ ଶ୍ରୀଲ ପ୍ରଭୁପାଦ କଣ କହୁଛନ୍ତି ତାଙ୍କୁ? ଆଉ ଭୁବନେଶ୍ୱରରେ ପ୍ରିଚିଂ କାମ କେମିତି ଚାଲିଛି, ପ୍ରଚାର କେମିତି ହଉଛି? ତ ଶ୍ରୀଲ ଗୁରୁଦେବ ସବୁ କିଛି ତାଙ୍କୁ ଡିଟେଲ୍ସ ରେ କହିଲେ, କଣ ସବୁ ଚାଲିଛି, କେମିତି ଭାଗବତ ଦର୍ଶନ ପତ୍ରିକା ପ୍ରିଣ୍ଟିଂ ଆରମ୍ଭ ହେଲା ନ ହେଲା, କଣ ସବୁ ଜିନିଷ ଡିଟେଲ୍ସ ରେ କହିଲେ। ତାପରେ ଶ୍ରୀଲ ପ୍ରଭୁପାଦ କହୁଛନ୍ତି କି ମୁଁ ଭୁବନେଶ୍ୱର ଯିବି। "Take me to Bhubaneswar now, I will go there." ତ ଗୁରୁଦେବ ଗୁରୁଙ୍କ ଆଜ୍ଞାକୁ କେମିତି ମନା କରିପାରିବେ? ତ ବ୍ରହ୍ମାନନ୍ଦ ସ୍ୱାମୀ ଆଉ ବହୁତ ଜଣ ପ୍ରଭୁପାଦଙ୍କ ଯୋଉମାନେ ସେକ୍ରେଟାରୀ ଆଉ ସବୁ ଥିଲେ ତାଙ୍କ ପାଖରେ ସବୁ ସନ୍ନ୍ୟାସୀ ମାନେ, ଗୁରୁଦେବଙ୍କୁ ଇସାରା କରୁଛନ୍ତି, ନା ନା, ତାଙ୍କୁ କୁହ ପସିବୁଲ ନୁହଁ, ନେଇକି ଯାଇପାରିବନି, ତେଣୁ ତାଙ୍କୁ ମନା କରିଦିଅ। ଗୁରୁଦେବଙ୍କୁ କହୁଛନ୍ତି। ଆରେ ସମସ୍ତେ କେହି ଚାହୁଁନଥିଲେ ଯେ ପ୍ରଭୁପାଦ ଭୁବନେଶ୍ୱର ଯାଆନ୍ତୁ ବୋଲି, କିନ୍ତୁ ପ୍ରଭୁପାଦ ଚାହୁଁଥିଲେ ଯେ ତାଙ୍କର ସେ ଆସିବେ ଭୁବନେଶ୍ୱର ପ୍ରଚାର କରିବା ପାଇଁ। ମାନେ ସେ ତାର କିଛି ଦିନ ପରେ ସେ ନେକ୍ସଟ ଡେ ଶ୍ରୀଲ ଗୁରୁଦେବ ପଳେଇ ଆସିଛନ୍ତି। ତାର 2-4 ଦିନ ପରେ ଶ୍ରୀଲ ପ୍ରଭୁପାଦ ଅପ୍ରକଟ ଲୀଳା କରିଛନ୍ତି। ତ ଅପ୍ରକଟ ଲୀଳା କରିଲା ବେଳେ ଶ୍ରୀଲ ପ୍ରଭୁପାଦ ଚାହୁଁଛନ୍ତି ଭୁବନେଶ୍ୱର ଯିବେ, ପ୍ରଚାର କରିବେ। ତ ସେଇଟା ହେଲା ଭକ୍ତ। ସେ ଭକ୍ତ, ତାଙ୍କର ଶରୀର ସହିତ କିଛି ନାହିଁ। ତାପରେ ଶ୍ରୀଲ ଗୁରୁଦେବ କହୁଛନ୍ତି ଯେ ମୋର ଗୁରୁ ମହାରାଜ ସବୁ ତ୍ୟାଗ କରିଦେଇଥିଲେ, ଜଳ ମଧ୍ୟ ଗ୍ରହଣ କରୁନଥିଲେ, କିଛି ନାହିଁ। କେତେ ଗୁଡାଏ ଦିନ ସେ ଜଳ ଗ୍ରହଣ କରୁଥିଲେ, ବେଡରେ ଥିଲେ, ଭାଗବତମ ଟ୍ରାନ୍ସଲେଟ କରୁଥିଲେ। ହଁ, ଏଇ ଯୋଉ କଣ ସେଟା ମାଇକରେ କହୁଥିଲେ, ଭକ୍ତମାନେ ସବୁ ତାଙ୍କର ଶ୍ରବଣ କଲେ, ସେଟାକୁ ଡିକ୍ଟାଫୋନରେ ସେଟା ଟାଇପିଂ ହଉଥିଲା। ତ ଶ୍ରୀଲ ପ୍ରଭୁପାଦ କହିଲେ ଯେ ମୁଁ ଯିବାକୁ ଚାହୁଁଛି, ବର୍ତ୍ତମାନ ମୁଁ ଏଇ ମର୍ତ୍ତ୍ୟ ଲୀଳାଟା ସାରିବାକୁ ଚାହୁଁଛି। ତ ସବୁ ଭକ୍ତ, ତାଙ୍କ ଶିଷ୍ୟ ମାନଙ୍କୁ କହିଲେ, ସମସ୍ତେ କାନ୍ଦିଲେ। ସମସ୍ତେ, ନାଇଁ ନାଇଁ ପ୍ରଭୁପାଦ, ଆପଣ ଯାଇପାରିବେନି। ତାପରେ ଠିକ ଅଛି, ଆମେ ଡିସ୍କସ କରି କହିବୁ, ତାଙ୍କର ସବୁ ଶିଷ୍ୟ ମାନେ କହିଲେ। ତାପରେ ଡିସ୍କସନ ହେଲା ଶିଷ୍ୟ ମାନଙ୍କ ଭିତରେ ଯେ କଣ ପ୍ରଭୁପାଦ ଆମକୁ ଛାଡିକି ଯିବେ କି? ତ ବହୁତ ଭକ୍ତ କହିଲେ, ନା ନା, ପ୍ରଭୁପାଦଙ୍କର ତାଙ୍କର କାମଟା ସରିନି। ଭାଗବତମ ଟା 10th canto କରୁଛନ୍ତି, ଅଧା ହେଇଛି, 12 ନା 13 ନମ୍ବର ବ୍ରହ୍ମା ବିମୋହନ ଲୀଳା ଯାଏଁ କରିଛନ୍ତି। ତ ଭାଗବତମ ଟା ଆଟଲିଷ୍ଟ ସାରିବେ। ତାପରେ ଆମମାନେ ସବୁ ମେଚୁର୍ଡ ହେଇନୁ କୃଷ୍ଣ କନସିୟସନେସ ରେ, ତ ସେ ଏବେ ଯାଇପାରିବେ। ତ ପ୍ରଭୁପାଦଙ୍କୁ କୁହାଗଲା ଯେ ଆପଣ ଏବେ ଯାଆନ୍ତୁନି, ସବୁ ଶିଷ୍ୟଙ୍କର ଇଚ୍ଛା, ଆପଣ ଏବେ ଯାଆନ୍ତୁନି। ଗୁଡାଏ ଦିନ ହେଲା ପ୍ରଭୁପାଦ ଜଳ ଗ୍ରହଣ କରିନଥିଲେ। ତାପରେ ଶ୍ରୀଲ ପ୍ରଭୁପାଦ କହିଲେ, ଠିକ ଅଛି, ତାହେଲେ ଆମେ ଯିବାନି। ତ ଆଣ, ଜୁସ୍ ଆଣ। ତାପରେ ଜୁସ୍ ପିଇଲେ। ମାନେ ଯେ ଗୁଡାଏ ଦିନ ଜଳ ଗ୍ରହଣ କରିନାହାନ୍ତି, ତାପରେ ଜୁସ୍ ପିଉଛନ୍ତି, ମାନେ ଶରୀର ଛାଡିବା ପାଇଁ ସେ ପ୍ରିପେୟାର ହଉଛନ୍ତି। ତାପରେ ପୁଣି ଭକ୍ତମାନେ ରିକ୍ୱେଷ୍ଟ କରୁଛନ୍ତି, ସେ କହିଲେ ଠିକ ଅଛି, ଶରୀର ଛାଡିବାନି, ଜୁସ୍ ପିଇଲେ। ତାପରେ ଆଉ କିଛି ଦିନ ପରେ କୃଷ୍ଣଙ୍କର ଆଜ୍ଞା ହେଲା, ନା ଏବେ ଯିବି। ତାପରେ ଶ୍ରୀଲ ପ୍ରଭୁପାଦ ଶରୀର ଛାଡ଼ିବେ କାର୍ତ୍ତିକ ମାସରେ ବୃନ୍ଦାବନ ଧାମରେ। ତ ଶୁଦ୍ଧ ଭକ୍ତ ଏମିତି ଶରୀର ତ୍ୟାଗ କରନ୍ତି। ଆଉ ଏଠି ପ୍ରଭୁପାଦ କହୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ସମ୍ଭବ। ଯିଏ ତାର ମନୁଷ୍ୟ ଜୀବନକୁ ସଫଳ କରିବାକୁ ଚାହୁଁଛି, ସେ ଭୀଷ୍ମ ଦେବ ଯେମିତି ଶରୀର ଛାଡୁଛନ୍ତି, ସେ ଭଳିଆ ଆମକୁ ଶରୀର ଛାଡିବାକୁ। ତ ଆମେ ନିଜକୁ ପ୍ରଶ୍ନ କରିବା ଯେ ଆମେ କୋଉ ସ୍ଥିତିରେ ଅଛୁ? ଆମେ କଣ ସେ ଭଳିଆ ଶରୀର ଛାଡି ପାରିବା? ଆମେ ତ ଏବେ ଭଗବାନଙ୍କଠି ମନ ଲୀନ ହେଲେ ନା ସେଇ ଭଳିଆ ଶରୀର ଛାଡିବା। ଆଉ ଆମର ଶରୀରଟା କେବେ ଛାଡିବା କିଛି ଗ୍ୟାରେଣ୍ଟି ନାହିଁ। ଏନି ମୋମେଣ୍ଟ ଆଜିକାଲି ଲକ୍ଷ ଲକ୍ଷ ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି ପ୍ରତିବର୍ଷ। ହଁ, ହଜାର ହଜାର ଲୋକ ଆକ୍ସିଡେଣ୍ଟ ହଉଛି। ଆମେ ସବୁବେଳେ ଟ୍ରାଭେଲ କରୁଛେ, ବାହାରକୁ ଯାଉଛେ, ଏନି ମୋମେଣ୍ଟ ଆମେ ମରିପାରେ। ଏତେ ସବୁ ଆସୁଛି, ନ୍ୟାଚୁରାଲ କ୍ୟାଲାମିଟିଜ ଗୁଡାକ ଆସୁଛି, କୋଭିଡ ଆସୁଛି, ଭୂକମ୍ପ ଆସୁଛି, କଣ ନ ଆସୁଛି, ୱାର ଚାଲିଛି, ହଜାର ହଜାର ଲୋକ ମରୁଛନ୍ତି। ତ ଏନି ମୋମେଣ୍ଟ ଆମେ ମରିପାରେ। ଏତେ ରୋଗ, ହାର୍ଟ ଆଟାକ କମନ ହେଇଗଲାଣି। ତ ଏତେ ଆମର ମୃତ୍ୟୁର କିଛି ଠିକ ଠିକଣା ନାହିଁ। ତ ଆମେ ଯଦି ମଲା ବେଳେ ଏଭଳିଆ ମରିପାରିବା କି? ଭଗବାନଙ୍କୁ ସ୍ମରଣ କରିକି, ପ୍ରାର୍ଥନା କରିକି, ଦର୍ଶନ କରିକି ଆମେ ଶରୀର ଛାଡି ପାରିବା କି? ସେଟା ପ୍ରଶ୍ନ। ଯଦି ପାରିବାନି, ତାହେଲେ ଆମେ ପଶୁଙ୍କର ମୃତ୍ୟୁ ହେବ ଆମର, ଯେମିତି ପଶୁମାନେ ମରନ୍ତି। ମନୁଷ୍ୟ ଜନ୍ମଟା, ଦୁର୍ଲଭ ମନୁଷ୍ୟ ଜନ୍ମଟା ବ୍ୟର୍ଥ ହେଇଯିବ। ତେଣୁକରି ଆମକୁ ତା ପାଇଁ ପ୍ରିପେୟାର ହେବାକୁ ପଡିବ। ସେଥିପାଇଁ ଏଇ ଅଧ୍ୟାୟଟା ଇମ୍ପୋର୍ଟାଣ୍ଟ। ଭୀଷ୍ମଦେବ ଶିଖଉଛନ୍ତି ଯେ କେମିତି ଶରୀରଟା ତ୍ୟାଗ କରିବା। Art of dying, art of living ନୁହଁ, ଆର୍ଟ ଅଫ ଡାଇଂ। ଆମେ ବଞ୍ଚୁଛେ କଣ ପାଇଁ, କେମିତି ମରିବା ସେଥିପାଇଁ। ତ ଆମର ଇଏ ହେଲା, ଆମର ପ୍ରଥା ହେଲା ଆର୍ଟ ଅଫ ଡାଇଂ, ଆମର ଶିକ୍ଷା ହେଲା ଆର୍ଟ ଅଫ ଡାଇଂ, କେମିତି ମରିବା। ସେଇ କେମିତି ମରିବା, ସେଇ ଆର୍ଟଟା ଶିଖଉଛନ୍ତି ଭୀଷ୍ମଦେବ। ସେଇ ଆର୍ଟଟା ଆମର ଆଚାର୍ଯ୍ୟ ମାନେ ଶିଖେଇଛନ୍ତି, ଶ୍ରୀଲ ପ୍ରଭୁପାଦ ଶିଖେଇଛନ୍ତି, ଶ୍ରୀଲ ଗୁରୁଦେବ ଶିଖେଇଛନ୍ତି। ଗୁରୁଦେବଙ୍କର ଅପ୍ରକଟ ଲୀଳା କିଏ ନ ଜାଣିଛନ୍ତି? ସମସ୍ତେ ଜାଣିଛନ୍ତି। ଏମିତିଆ ଅପ୍ରକଟ ଲୀଳା ଯେମିତି ବୈଷ୍ଣବ ଜଗତରେ କେହି କରିନାହାନ୍ତି। ଭାଗବତ କଥା, ଭଗବାନଙ୍କର କଥା କହି କହିକି ମାୟାପୁରରେ ଶରୀର ଛାଡିଛନ୍ତି। ହଁ, ଦିବ୍ୟ ସେଗୁଡାକ, କିଏ ଭାବି ପାରିବେନି। ଡକ୍ଟର ଆସିକି ତାଙ୍କ ନାଡି ଦେଖିକି, ସବୁ ଦେଖିକି, ସିମ୍ପଟମ ଦେଖିକି କହୁଛନ୍ତି, ତାଙ୍କୁ ତ ହାର୍ଟ ଆଟାକ ହେଇନି, କିଛି ହେଇନି, ଶରୀର କେମିତି ଛାଡ଼ିଲେ? କେହି ବୁଝିପାରୁନାହାନ୍ତି। କିନ୍ତୁ ସେ ଭଗବାନଙ୍କର କଥା କହି କହିକି, କୀର୍ତ୍ତନ କର କହିଲେ, ଶରୀର ଛାଡ଼ିଲେ। କିଛି ରୋଗ ନଥିଲା, କିଛି ବ୍ୟାଧି ନଥିଲା, କିଛି ନଥିଲା। ଇଚ୍ଛା ହେଲା, ଗୋପାଳଙ୍କୁ ପଚାରିଲେ, ଗୋପାଳ ପରମିଶନ ଦେଲେ, ଶରୀର ଛାଡ଼ିଲେ। ଭଗବାନଙ୍କର କଥା କହିଲେ। ସେମାନେ ଶିକ୍ଷା ଦଉଛନ୍ତି ଯେ ଏଇ ଆର୍ଟ ଅଫ ଡାଇଂ ଟା କେମିତି, କେମିତି ମୃତ୍ୟୁବରଣ, କେମିତି ଶରୀରଟା ତ୍ୟାଗ କରିବା। ତ ଭୀଷ୍ମ ଦେବ ସେଇ ଶିକ୍ଷାଟା ଏଥିରେ ଦଉଛନ୍ତି। ଆଉ ସେଇଥିପାଇଁ ଆମକୁ କଣ କରିବାକୁ ପଡିବ ନା, ଲାଇଫ ଲଙ୍ଗ ଆମକୁ ଏଇ ଭକ୍ତିଟା ପ୍ରାକ୍ଟିସ କରିବାକୁ ପଡିବ। ତ ମୃତ୍ୟୁ ସମୟରେ ଆମେ ସେଇଭଳିଆ ମରିପାରିବା। ଯଦି ଆମେ ଲାଇଫରେ ଏଇ ଭକ୍ତି ପ୍ରାକ୍ଟିସ ନ କରିଥିବା, ତାହେଲେ ଆମେ ମୃତ୍ୟୁ ସମୟରେ ଯାହା ଲାଇଫରେ ପ୍ରାକ୍ଟିସ କରିଥିବା, ସେଇଟା ହିଁ ପାଇବା। ଏବେ ଆମେ ଜୀବନରେ କଣ ପ୍ରାକ୍ଟିସ କରୁଛେ? ମନଟା ଅଛି ମାୟାରେ ନା ଭଗବାନଙ୍କ ଠି? ଭୋଗରେ ଅଛି ନା ଭଗବାନଙ୍କ ଠି ଅଛି? ଭୋଗରେ ଅଛି ମନଟା, ଭଗବାନଙ୍କ ଠି ନାହିଁ। ଯଦି ଭଗବାନଙ୍କ ଠି ନାହିଁ, ଜପ କଲା ମଧ୍ୟ ଭୋଗକୁ ହିଁ ମନ ଯାଉଛି, ତାହେଲେ ଆମେ ମୃତ୍ୟୁ ସମୟରେ କେମିତି ଭଗବାନଙ୍କୁ ପାଇବା? ତ ଏବେଠୁ ପ୍ରାକ୍ଟିସ କରିକି ମନ ଯଦି ଆମର ଭଗବାନଙ୍କ ଠି ରହିବ 24 ଆୱାର୍ସ, ଅନୁକ୍ଷଣ, ସବୁବେଳେ, ତାହେଲେ ଆମେ ଯେତେବେଳେ ଶରୀର ତ୍ୟାଗ କରିବା, ସେ ସମୟରେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରିପାରିବା, ସ୍ମରଣ କରିପାରିବା, ଶରୀରଟା ଛାଡି ପାରିବା। ସେଇଟା ହବ ମନୁଷ୍ୟ ଜନ୍ମର ସାର୍ଥକତା। ଦୁର୍ଲଭ ମନୁଷ୍ୟ ଜନ୍ମଟା ସଫଳ ହେବ। ନହେଲେ ଆମର ମନୁଷ୍ୟ ଜନ୍ମ ସଫଳ ହେବ। ଆଉ ସେ ଭକ୍ତିର ପ୍ରାକ୍ଟିସ କେମିତି କରିବା? ଶ୍ରବଣମ, କୀର୍ତ୍ତନମ, ସ୍ମରଣମ, ବିଷ୍ଣୁ ପାଦ ସେବନମ, ଅର୍ଚ୍ଚନମ, ସ୍ତବ ଆଉ ସଖ୍ୟ ଭାବ ଆଉ ସମ୍ପୂର୍ଣ୍ଣ ରୂପେ ଆତ୍ମନିବେଦନ। ଏଇ ଯୋଉ ନଅଟା ଅଙ୍ଗ ଅଛି ଭକ୍ତିର, ସେ ନଅଟା ଅଙ୍ଗକୁ ପ୍ରାକ୍ଟିସ କରିବା। ନଅଟା ଅଙ୍ଗ କିଏ ନ ପ୍ରାକ୍ଟିସ କରିପାରନ୍ତି। ଯଦି ଆମେ ଗୋଟେ ମାତ୍ର ଅଙ୍ଗକୁ ମଧ୍ୟ ପ୍ରାକ୍ଟିସ କରିବା, ତାହେଲେ ସେଇ ସେମ ଫଳ ପାଇବା, ଭଗବାନଙ୍କୁ ପାଇଯିବା। ଏଇଭଳି ଆମେ ଶରୀର ତ୍ୟାଗ କରିପାରିବା। ଭୀଷ୍ମ ଦେବ ଆଉ ଅନ୍ୟ ଭକ୍ତମାନେ ସମସ୍ତେ ଏଇ ନଅଟା ଅଙ୍ଗ ସବୁବେଳେ ପ୍ରାକ୍ଟିସ କରୁଥିଲେ। ଭୀଷ୍ମ ଦେବ ସବୁବେଳେ ଭଗବାନଙ୍କର କୀର୍ତ୍ତନ ଆଉ ଶ୍ରବଣ, ଯୁଆଡେ ଯୋଉ ଖବର ଆସିଲା, ସେ ଭଗବାନଙ୍କର କଥା ହିଁ ଶ୍ରବଣ କରିବେ। ଆଉ ସ୍ମରଣ 24/7, ସବୁବେଳେ ତାଙ୍କର ମନରେ କେବଳ ଭଗବାନ ହିଁ ଥିଲେ, ଆଉ କେହି ନଥିଲେ। ତ ସେ ଏଗୁଡାକ ପ୍ରାକ୍ଟିସ କରିଥିଲେ। ତେଣୁ କରି ମୃତ୍ୟୁ ସମୟରେ ସେ ଭଗବାନଙ୍କୁ ପ୍ରାର୍ଥନା କଲେ, ଭଗବାନ ଆସିଲେ, ଭଗବାନଙ୍କୁ ଦର୍ଶନ କଲେ, ଶରୀରଟା ରକ୍ଷା କଲେ। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମମାନଙ୍କୁ ସେ ଶିକ୍ଷା ଦେଲେ ଯେ ଏମିତିଆ ଶରୀରଟା ତ୍ୟାଗ କରିବ। ଏଇଟା ହେଲା ଆର୍ଟ ଅଫ ଡାଇଂ। ଭୀଷ୍ମଦେବ ତାଙ୍କର ଭୌତିକ ଶରୀର ତ୍ୟାଗ କରିବା ସମୟରେ ଯେଉଁ ସ୍ଥିତି ପ୍ରାପ୍ତ ହୋଇଥିଲେ, ତାକୁ ନିର୍ବିକଳ୍ପ ସମାଧି କୁହାଯାଏ। ସେଇଟା ହିଁ ସମାଧି, ନିର୍ବିକଳ୍ପ ସମାଧି। ଭଗବାନଙ୍କର ଚିନ୍ତନରେ ଆତ୍ମାକୁ ନିମଗ୍ନ କରିଦେବା, ସେଇଟା ସମାଧି। ସମାଧି କଣ? ସମାଧି ହେଲା ଭଗବାନଙ୍କ ନିଜର ମନକୁ ଏକ କରିଦେବା। ନିଜର ଅନ୍ୟ କିଛି ସେକେଣ୍ଡାରୀ ଥିଙ୍ଗସ ନାହିଁ, ଭଗବାନ ହିଁ ସବୁ କିଛି। ଭଗବାନ ଛଡା ଆଉ ସେକେଣ୍ଡ ଜିନିଷ କିଛି ନାହିଁ। ତ ସେଇ ଯୋଉ ସ୍ଥିତିଟା, ସେଟା ହେଲା ସମାଧି। ସେଇ ସମାଧିରେ ପ୍ରବେଶ କରିବା, ସେଟା ମୃତ୍ୟୁ ନୁହେଁ। ମୃତ୍ୟୁଟା ଶରୀରର ହୁଏ, ଆତ୍ମାର ତ ମୃତ୍ୟୁ ନାହିଁ ନା। ଯଦି ସେଇ ଯେତେବେଳେ ଶରୀରଟା ଛାଡେ, ଆତ୍ମା ଯଦି ସମାଧିରେ ପ୍ରବେଶ କରିଛି, ତାହେଲେ ତାକୁ ଆଉ ଶରୀର ନେବାକୁ ପଡିବନି। କିନ୍ତୁ ଯଦି ଆତ୍ମା ଶରୀର ସହିତ ଜଡିତ ହେଇକି ଅଛି, କାନ୍ଦୁଛି, ହସୁଛି, ଦୁଖୁଛି, ତାକୁ ବିନ୍ଧୁଛି, ଆତ୍ମା ଯୋଉ ଛାଡିକି ଯିବା ଶରୀରଟା ଛାଡିବ, ତାହେଲେ ସେ ଆଉ ଗୋଟେ ଶରୀର ପ୍ରାପ୍ତ ହେବ। ତେଣୁ କରି ଆମେ ଆମର ଦୁର୍ଲଭ ମନୁଷ୍ୟ ଜନ୍ମର ସଫଳତା ଯେତେବେଳେ ଆମେ ସମାଧି ଷ୍ଟେଜ କୁ ଆଟେଣ୍ଡ କରିବା ଆଉ ଶରୀରଟା ଛାଡିବା, ଶରୀରଟା ସେକେଣ୍ଡାରୀ ହେଇଯାଏ। ଯେମିତି ପରୀକ୍ଷିତ ମହାରାଜ କେବଳ ଶ୍ରବଣ, ତାଙ୍କର ଲାଇଫରେ କେବଳ ଭଗବାନଙ୍କ ବିଷୟରେ ଶୁଣିଲେ, ଶ୍ରବଣଟା ପ୍ରାକ୍ଟିସ କଲେ ଆଉ ସେ ସିଦ୍ଧି ପ୍ରାପ୍ତ ହେଲେ, ଭଗବାନଙ୍କୁ ପାଇଲେ। ତାଙ୍କ ଶରୀରକୁ ତକ୍ଷକ ଦଂଶନ କରିବ, ଅଭିଶାପ ମିଳିଥିଲା ବ୍ରାହ୍ମଣ କୁମାରଠୁ। ତ ତକ୍ଷକ ତ ଦଂଶନ କରିବ, ସେ ଅଭିଶାପଟା ତ ଇଏ କୁଆଡେ ଯିବନି। ତ ତକ୍ଷକ ଆସିକି ଦଂଶନ ମଧ୍ୟ କଲା, କିନ୍ତୁ ସେ ଯୋଉ ଶରୀରକୁ ଦଂଶନ କଲା, ସେଟା ଅଲରେଡି ଆତ୍ମା ଛାଡି ସାରିଥିଲେ, ସେ ସମାଧିରେ ଥିଲେ ନା। ଭଗବାନ, ଆମେ ଦେଖିବା ଦ୍ୱାଦଶ ସ୍କନ୍ଧରେ କେମିତି ଶରୀରଟା ଛାଡୁଛନ୍ତି। କିଏ? ଆମ ପରୀକ୍ଷିତ ମହାରାଜ, ସେ ଅଲରେଡି ସମାଧିରେ ଥିଲେ। ତ ତାଙ୍କର ଆତ୍ମା ଆଉ ଶରୀର ସହିତ ସମ୍ବନ୍ଧ ନାହିଁ, ସେ ଅଲରେଡି ଭଗବାନଙ୍କ ଠି ଲୀନ ହେଇସାରିଛି। ଏ ଶରୀରଟା ଯୋଉ ପଡିକି ରହିଛି, ଏଟା ନିର୍ଜୀବ ଜିନିଷଟା, ଏଥିରେ ଆତ୍ମା ନାହିଁ, ସେଇଟାକୁ ତକ୍ଷକ ଦଂଶନ କରୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଆଜି ଆମେ ଏଇ ଆର୍ଟ ଅଫ ଡାଇଂ ର ଗୋଟେ ଶିକ୍ଷା କଲେ। ଆଉ ଦି ଚାରିଟା ଶ୍ଲୋକ ରହିଲା, ତାପରେ ଆମେ ନେକ୍ସଟ ଚାପ୍ଟରକୁ ଯିବା, 10ମ ଚାପ୍ଟର, ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକା ପ୍ରତ୍ୟାବର୍ତ୍ତନ। ଆଉ ଯୋଉ ସେ ସବୁ ଶ୍ଲୋକ ଗୁଡାକ, ଯୋଉ ପ୍ରାର୍ଥନା ଗୁଡାକ, ସେଗୁଡା ସବୁ ଆମେ ପଢିବା। ଆଉ ବାକି ଗୁଡାକ ଓଭରଲୁକ୍ କରି ଧୀରେ ଧୀରେ ଶୀଘ୍ର ଶୀଘ୍ର ଯିବା, ପ୍ରାର୍ଥନାକୁ ଡିଟେଲ୍ସ ପଢିବା। ତ ନେକ୍ସଟ କ୍ଲାସରେ ଆମେ ଶ୍ଲୋକ 44 ପଢିବା। ହରେ କୃଷ୍ଣ। श्रील प्रभुपाद जी महाराज की जय। श्रील गुरुदेव की जय। गौर प्रेमानंदे। କାହାର ହରି ହରି। ପ୍ରଶ୍ନ ଅଛି କି? ହରେ କୃଷ୍ଣ। ସମସ୍ତେ ସବୁ ଜିନିଷ ବୁଝିପାରିଲେ? ଠିକ ଅଛି, ତାହେଲେ ଆମେ ରଖିବା ଏଠିରେ। वाञ्छाकल्पतरुभ्यश्च कृपा सिन्धुभ्यो च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की, श्रील प्रभुपाद महाराज की, श्रील निताई गौर प्रेमानंदे हरे। ହରି ହରି ବୋଲ। हरे कृष्णा।